କୂଳରେ ଗୋଟିଏ ବାଉଁଶର ଗୋଟେ ଭାଡ଼ି ଭଳିଆ କରିଥାନ୍ତି, ସେଇଠି ଶୋଇକିରି ଏମିତି ପବନ ଯେମିତି ଆଜି ଆମେ ଆନନ୍ଦରେ ଅନୁଭବ କରୁଛୁ ସେମିତି କରନ୍ତି। ଏନେ ବଢ଼ିଆ ଗୀତଟିଏ ଗାଉଛନ୍ତି, ଜଣେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ସେପଟେ ଯାଉଥିଲେ, ଶୁଣିଲେ ଗୀତଟା ଭଲ ଲାଗୁଛି, ସେ ଆସିଲେ ରେ ସୁନ୍ଦର କଳାକାର, ଆପଣ ଏଇଠି କ'ଣ କରୁଛନ୍ତି? ନା ମୁଁ ଏଇଠି ଆଶ୍ରମ କରୁଛି, ଗଛ ଲଗାଉଛି, ଫଳ ତୋଳିକିରି ଆଣୁଛି, ଏଇଠି ସବୁ ଖାଉଛି ପିଉଛି, ଏଇଠି ରହୁଛି, ଭାରି ଆନନ୍ଦରେ ଅଛି। ନା ଏଠି କାହିଁକି ଆପଣ ଏତେ ସୁନ୍ଦର କଳାକାର, ଆପଣ ଆସନ୍ତୁ, ବଢ଼ିଆ ମଞ୍ଚରେ ଗାଇବେ, ଆଉ ଭଲ ଟଙ୍କା ମଧ୍ୟ ଇନକମ୍ ହବ। ସେ କହିଲେ କ'ଣ ଲାଭ କ'ଣ ହବ? ଆପଣ ଟଙ୍କା ହେଲେ ବଡ଼ ଘରଟେ କରିବେ, ଆପଣ ଯୁବ ସନ୍ନ୍ୟାସୀ ଯୁବକ ଭଳିଆ ଦେଖାଉଛନ୍ତି, ନା ତାପରେ କ'ଣ ହବ? ନା ବଡ଼ ଘର ପରେ ବିବାହ ହବ, ନା ତାପରେ କ'ଣ ହବ? ନା ସନ୍ତାନ ହେବେ, ବହୁତ ଆହୁରି ସବୁ ବହୁତ ବଢ଼ିବ, ବାଲାନ୍ସ ବ୍ୟାଙ୍କ ବାଲାନ୍ସ ସବୁ କଥା କହିଲେ। ସେ ପଚାରନ୍ତି ଆଉ କ'ଣ ହବ, ଆଉ କ'ଣ ହବ, ଆଉ କ'ଣ? ଶେଷକୁ ସେ ନିର୍ଦ୍ଦେଶକ ଚିଡ଼ି ଗଲେ, ଆଉ କ'ଣ ହବ ମାନେ? ଆରେ ମଣିଷ ଆନନ୍ଦ ପାଇଁ ତ ସବୁ କରୁଛି ନା। ମେଡିକାଲ ଭିତରେ ମୁଁ ପଶି ପଶି ଶେଷକୁ ସେ ଟଙ୍କା କମେଇକି ଯୋଉ ଆନନ୍ଦ ବୁଢ଼ା ବେଳକୁ ପାଇବି ଭାବୁଛ, ଆନନ୍ଦ ପାଇବି କି ଦୁଃଖ ପାଇବି ତୁ ଜାଣିବି, ସିଧାସଳଖ ଆନନ୍ଦ ପାଉଛି, ଆଉ ମୁଁ କାହିଁକି ସେଥିରେ ପଶିବି? ତ ମୋର ଯିବାର ନାହିଁ କି ମଞ୍ଚରେ ଗୀତ ଗାଇବାର ନାହିଁ, ମୁଁ ଏଇଠି ପର୍ଯ୍ୟାବରଣରେ ଆନନ୍ଦ ପାଉଛି। ଆଉ ଆମେ ସମସ୍ତେ ଏଠି ଆନନ୍ଦ ପାଉଛେ। ଆଜି ଦୁନିଆ ଉପରେ ଯିବା, ଗଛ ଲଗେଇବା କାମ ହେଲା ମୁଖ୍ୟ। ଅତିଥିମାନଙ୍କ ଦ୍ୱାରା ଗୋଟେ ଗୋଟେ ଗଛ ଲଗେଇଲା ପରେ ଆମେ ସମସ୍ତେ ଲଗେଇବା।